ଡ୍ୟାମର ଦୂରତା କେତେ? ଭିଡ଼ କରିବି ଦେଖ କେଉଁ ଭଳିଆ ପାହାଡ଼ ଅଛି ପଛପଟେ। ଇଏ ହେଉଛି ଖୋସା ଆଗରେ ଟଙ୍ଗିକିନି ଗାଡ଼ି ଚଲାରେ ଭାଇ। ଆମର ଡ୍ୟାମେ ଫ୍ୟାମେ ନ ଦେଖିଲେ ନାହିଁ ବରଂ କେତେ ବାଟ ନାହିଁ ମତେ ଲାଗୁଛି 2 କିଲୋମିଟର 2.5 କିଲୋମିଟର। ଡ୍ୟାମରେ ପାଣି ଦେଖ, ପାଣି କେତେ ପାଣି ଦେଖୁଛ, ଦେଖ ବହୁତ ପାଣି। ଗୋଦରାଘାଟି ଡ୍ୟାମରେ ବି ଏତେ ପାଣି ନଥିବ। ଟିକେ ଭାଇ